ଆଜି ଆମେ ବନେଇବା ଓଡ଼ିଶାର ଏକ ପାରମ୍ପରିକ ଖାଦ୍ୟ ଶାଗ ଘୋଟା, ଯେଉଁଟାକି ଆମେ ବିଲକୁଲ ପୁରା ଭୁଲିଗଲେଣି। ଏଇ ଶାଗ ଘୋଟାକୁ ବନେଇବା ପାଇଁ ବହୁତ କମ୍ ସମୟ, କମ୍ ସାମଗ୍ରୀରେ, କମ୍ ତେଲରେ ଆପଣମାନେ ବନେଇ ପାରିବେ। ପଖାଳ ଭାତ, ଗରମ ଭାତ ସହିତ ଏମିତି ଗରମା ଗରମ ଶାଗ ଘୋଟା ଖାଇଲେ ବହୁତ ଟେଷ୍ଟି ଲାଗିବ। ଭିଡ଼ିଓକୁ ତାହେଲେ ସମ୍ପୂର୍ଣ୍ଣ ଦେଖନ୍ତୁ, ଘରେ ଥରେ ଏଇ ପ୍ରୋସେସ୍ରେ ଶାଗ ଘୋଟାକୁ ବନାନ୍ତୁ। ନମସ୍କାର, ମୁଁ ଇପ୍ସିତା, ମୋ ଚ୍ୟାନେଲ୍ ଇପ୍ସିତାସ୍ କିଚେନ୍ରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଏଥିପାଇଁ ଦେଖନ୍ତୁ, 4 ବିଡ଼ା ଖଡ଼ା ଶାଗକୁ ମୁଁ ଧୋଇକି କାଟିକି ରଖିଛି। କିଛି କଖାରୁ, ସାରୁ, ବାଇଗଣ ଏବଂ ଗୋଟେ ଆଳୁକୁ ନେଇଛି। ତାକୁ ଟିକେ ବଡ଼ ବଡ଼ କରିକି ସବୁ କାଟି ନେଇଛି। ଗୋଟେ ବଡ଼ ସାଇଜ୍ର ପିଆଜ, 2ଟି କଞ୍ଚା ଲଙ୍କା, 6ରୁ 7ଟି ରସୁଣକୁ ଛେଚିକି ରଖିଛି, 4ରୁ 5ଟି ରସୁଣକୁ କାଟିକି ନେଇଛି। ଏବେ ଗ୍ୟାସ୍ରେ ପ୍ରେସର କୁକରକୁ ବସାଇଦେବା, ସେଥିରେ ସବୁ ପରିବାକୁ ଦେଇଦେବା। ଆପଣମାନେ ସାରୁ ଜାଗାରେ ଦେଶୀ ଆଳୁ ବି ନେଇପାରିବେ। ଏବେ ପରିବାକୁ ଦେଇସାରିଲା ପରେ ଅଳ୍ପ ପାଣି ଦେଇକି ଆଉ କିଛି ଲୁଣ ଦେଇକି ଆମେ ତାକୁ କଭର୍ କରିକି 2ଟି ସିଟି ଆସିଲା ପର୍ଯ୍ୟନ୍ତ ଛାଡ଼ିଦେବା। ପରିବା ସିଝିବା ଭିତରେ ଆମେ ଏପଟେ ଶାଗ ଭାଜିବା। ଗ୍ୟାସ୍ରେ କରେଇ ବସେଇକି ସେଥିରେ ସୋରିଷ ତେଲକୁ ଦେଇଦେଉଛି। ତେଲ ଏବେ ଗରମ ହୋଇଗଲାଣି। ସେଥିରେ ଗୋଟେ ଚାମଚର ପଞ୍ଚଫୁଟଣ ଆଉ ଗୋଟେ ଶୁଖିଲା ଲଙ୍କାକୁ ମଝିରୁ ଚିରିକି ପକାଇଦେଲି। ତାକୁ କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଏଇ ଫୁଟଣ ଜାଗାରେ ଆପଣମାନେ ଜିରା, ସୋରିଷ ବି ନେଇପାରିବେ। ଫୁଟଣ ଫୁଟି ଆସିଲାଣି। ଏଠି ରସୁଣକୁ ଯେଉଁ ଛେଚିକି ରଖିଥିଲି ତାକୁ ଦେଇଦେଲି। ତାକୁ ଲାଇଟ୍ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା। ଏବେ ରସୁଣର କଲର୍ ଚେଞ୍ଜ ହୋଇଗଲାଣି, ରସୁଣ ବି ପୁରା ଭାଜି ହୋଇଗଲାଣି। କାଟି ରଖିଥିବା ପିଆଜକୁ ଏଠି ଦେଇଦେଲି। ପିଆଜକୁ ଲାଇଟ୍ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା। ଆପଣମାନେ ମୋର ଭିଡ଼ିଓକୁ କେଉଁ ଜାଗାରୁ ଦେଖୁଛନ୍ତି କମେଣ୍ଟ ମାଧ୍ୟମରେ ଜଣାଇବେ, ଯାହାଫଳରେ ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଇପାରିବି। ଆପଣମାନଙ୍କୁ ମୋର ଅନୁରୋଧ, ମୋର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ ପିଆଜ ଲାଇଟ୍ ଗୋଲ୍ଡେନ୍ କଲର୍ ହୋଇଗଲାଣି। ମୁଁ ଏବେ ଶାଗକୁ ଦେଇଦେଉଛି। ଆପଣମାନେ କୋଶଳା ଶାଗ ବି ନେଇପାରିବେ। ସବୁ ପ୍ରକାର ଶାଗକୁ ମିଶାଇକି ଆପଣମାନେ ଏଇଟାକୁ ବି ବନେଇ ପାରିବେ। ଭଲସେ ଶାଗକୁ ଏବେ ଦେଖନ୍ତୁ ମିଶାଇ ନେଲି। ମିଶାଇକି ସ୍ୱାଦ ଅନୁଯାୟୀ ଲୁଣକୁ ଏଠି ଦେଇଦେଉଛି। ଆପଣମାନେ ଦେଖିକି ଲୁଣ ଦେବେ। ଶାଗ ଲୁଣିଆ ହେଲେ ବିଲକୁଲ ଭଲ ଲାଗିବ ନାହିଁ। ଯେତିକି ଶାଗ ଦେଖାଯାଏ ଭାଜିଲା ବେଳେ ତା'ର ବହୁତ କମିଯାଏ। ଏବେ ଦେଖନ୍ତୁ, ଶାଗକୁ ଦେଇସାରିଲା ପରେ ତାକୁ ଅଧ ମିନିଟ୍ ପର୍ଯ୍ୟନ୍ତ କଭର୍ କରି ନେଇଥିଲି। ଏପଟେ ଦେଖନ୍ତୁ, ପରିବା ବି ପୁରା ପରଫେକ୍ଟ ଭାବେ 2ଟି ସିଟି ଆସିଲା ପରେ ସିଝି ଯାଇଛି। ଏତିକି ହିଁ ସିଝେଇବେ। ମୁଁ ତାକୁ ସେପଟ ସାଇଡ଼କୁ ନେଇକି ଏପଟେ ଦେଖନ୍ତୁ, ଶାଗ ବି ପରଫେକ୍ଟ ଭାବେ ସିଝିଗଲାଣି। ମୁଁ କଭରକୁ କାଢ଼ି ନେଲି। ତାକୁ ଟିକେ ଖୋଲିକି ଆଉ ଅଧ ମିନିଟ୍ ପର୍ଯ୍ୟନ୍ତ ଏପଟ ସେପଟ କରିନେବା। ତାପରେ ଆମେ ସେଥିରେ ପରିବାକୁ ଦେଇଦେବା। ଯେଉଁ ସିଝେଇକି ରଖିଥିଲେ, ସବୁ ପରିବାକୁ ଏଠି ଦେଇଦେଲି। ପାଣି ସହିତ ଦେବେ। ତାକୁ ଭଲସେ ଏବେ ମିଶାଇ ନେଉଛି। ପରିବାକୁ ସବୁ ମିଶାଇ ସାରିଲା ପରେ କାଟି ରଖିଥିବା କଞ୍ଚା ଲଙ୍କା ଆଉ ଯେଉଁ ରସୁଣକୁ କାଟିକି ରଖିଥିଲି ତାକୁ ମଧ୍ୟ ଏଇଠି ଦେଇଦେଲି। ଏସବୁକୁ ଦେଇ ସାରିଲା ପରେ ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭଲସେ ତାକୁ ଫୁଟେଇ ନେବା। ତାହେଲେ ଦର୍ଶକ ବନ୍ଧୁ, ଆପଣମାନେ ଦେଖିଲେ କେତେ ସହଜ ଉପାୟରେ ମୁଁ ଏଇ ଶାଗ ଘୋଟାକୁ ବନେଇ ନେଲି। ଆପଣମାନେ ନିଶ୍ଚୟ ବନେଇବେ। ବନେଇ ସାରିଲା ପରେ ଆପଣମାନଙ୍କ ଅନୁଭବ ମୋ ସହ ସେୟାର କରିବେ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗିଥିବ, ପ୍ଲିଜ୍ ଗୋଟେ ଲାଇକ୍ କରିନେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତାହେଲେ ଆଜି ପାଇଁ ରହୁଛି, ନମସ୍କାର।